ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, କୋଣ ଓ କୋଣର ପରିମାଣ। ଆମେ ଜାଣିଛନ୍ତି କୋଣ ତିନି ପ୍ରକାରର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଏହି ଚିତ୍ରକୁ ଦେଖନ୍ତୁ। ଏହା ହେଉଛି ଏକ ରେଖାଖଣ୍ଡର ଚିତ୍ର। ଏହି ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ଗୋଟିଏ କ ପ୍ରାନ୍ତବିନ୍ଦୁ, ଅନ୍ୟଟି ଖ ପ୍ରାନ୍ତବିନ୍ଦୁ। ଏହି ଦ୍ୱିତୀୟ ଚିତ୍ରକୁ ଦେଖନ୍ତୁ। ଏହାର ଗୋଟିଏ ପ୍ରାନ୍ତବିନ୍ଦୁ ଚ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନାହିଁ। ଏହି ପ୍ରକାର ଚିତ୍ରକୁ ରଶ୍ମି କୁହାଯାଏ। ତିନିୟ ଚିତ୍ରକୁ ଦେଖନ୍ତୁ। ଏହା ଉଭୟ ଦିଗରେ ବିସ୍ତୃତ ହୋଇଅଛି। ପ ଫ ରେଖାଖଣ୍ଡ ଏହାର ଏକ ଅଂଶବିଶେଷ। ଏ ପ୍ରକାର ଚିତ୍ରକୁ ପ ଫ ସରଳ ରେଖା କୁହାଯାଏ। ଆଉ ଥରେ ଦେଖିନିଅନ୍ତୁ। ଏକମ ଚିତ୍ରରେ ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ଗୋଟିଏ କ ପ୍ରାନ୍ତବିନ୍ଦୁ, ଅନ୍ୟଟି ଖ ପ୍ରାନ୍ତବିନ୍ଦୁ। ଏହି ପ୍ରକାର ଚିତ୍ରକୁ ରେଖାଖଣ୍ଡ କୁହାଯାଏ। ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଚ, ଅନ୍ୟ ପାଖଟି ପ୍ରାନ୍ତବିନ୍ଦୁ ବିସ୍ତୃତ ହୋଇଅଛି। ଏ ପ୍ରକାର ଚିତ୍ରକୁ ରଶ୍ମି କୁହାଯାଏ। ତୃତୀୟ ଚିତ୍ରକୁ ଦେଖନ୍ତୁ। ଦୁଇ ପଟ ଏହି ଚିତ୍ରଟିରେ ଉଭୟ ଦିଗରେ ବିସ୍ତୃତ ହୋଇଅଛି। ପ ଫ ରେଖାଖଣ୍ଡ ଏହି ଏହାର ଏକ ଅଂଶବିଶେଷ। ଏ ପ୍ରକାର ଚିତ୍ରକୁ ପ ଫ ସରଳ ରେଖା କୁହାଯାଏ। ଏହି ଚିତ୍ରକୁ ଦେଖନ୍ତୁ। ଏଥିରେ ଦୁଇଟି ରଶ୍ମି ଅଛି, ଗୋଟିଏ କ ଗ ରଶ୍ମି, ଅନ୍ୟଟି କ ଖ ରଶ୍ମି। କ ଗ ରଶ୍ମିର ମୂଳବିନ୍ଦୁ ହେଉଛି କ ଏବଂ କ ଖ ରଶ୍ମିର ମୂଳବିନ୍ଦୁ ବା ଆଦ୍ୟବିନ୍ଦୁ ହେଉଛି କ। ଉଭୟ ରଶ୍ମିର ସାଧାରଣ ମୂଳବିନ୍ଦୁ ବା ପ୍ରାନ୍ତବିନ୍ଦୁ ହେଉଛି କ। ଏଥିରୁ ଆମେ ଜାଣିଲେ ଯେ ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହା ଗୋଟିଏ କୋଣର ଚିତ୍ର। ଗୋଟିଏ ସାଧାରଣ ମୂଳବିନ୍ଦୁ ଏବଂ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହା ଗୋଟିଏ କୋଣର ଚିତ୍ର। ଏଠାରେ ଦୁଇଟି ରଶ୍ମିର ମୂଳବିନ୍ଦୁ ହେଲା କ ଏବଂ ଦୁଇଟି ରଶ୍ମି ହେଲେ କ ଗ ରଶ୍ମି ଏବଂ କ ଖ ରଶ୍ମି। ଏହି ଚିତ୍ରଟି ହେଉଛି ଗୋଟିଏ କୋଣର ଚିତ୍ର। କ ହେଉଛି କୋଣର ଶୀର୍ଷ। କ ଗ ରଶ୍ମି ଏବଂ କ ଖ ରଶ୍ମି ଦ୍ୱୟ କୋଣର ବାହୁ ଅଟନ୍ତି। ଏଠାରେ କୋଣର ନାମ ହେଉଛି ଗ କ ଖ କୋଣ। ଏହାକୁ ଗ ଖ କ ଏଭଳି ସୂଚିତ କରାଯାଏ। ଏବେ ଆମେ ଅନ୍ୟ ଏକ ଉଦାହରଣ ନେବା। ଏହା ହେଉଛି ଏକ କୋଣର ଚିତ୍ର। ଏଠାରେ ଫ ପ ଗୋଟିଏ ରଶ୍ମି ଏବଂ ଫ ବ ଗୋଟିଏ ରଶ୍ମି ଏବଂ ଦୁଇଟି ରଶ୍ମିର ସାଧାରଣ ମୂଳବିନ୍ଦୁ ହେଉଛି ଫ। ଏହି କୋଣର ଫ ବ ଗୋଟିଏ ବାହୁ ଏବଂ ଫ ପ ରଶ୍ମି ଗୋଟିଏ ବାହୁ ଅଟେ। ଏହାକୁ ଆମେ ବ ଏବେ ଏବେ ଆମେ ଅନ୍ୟ ଏକ ଉଦାହରଣ ନେବା। ଏହା ହେଉଛି ଏକ କୋଣର ଚିତ୍ର। ଦେଖନ୍ତୁ, ଏଠି 6 ଚ ଗୋଟିଏ ରଶ୍ମି ଏବଂ 6 ଜ ଗୋଟିଏ ରଶ୍ମି। 6 ଚ ରଶ୍ମିର 6 ହେଉଛି ପ୍ରାନ୍ତବିନ୍ଦୁ ଏବଂ 6 ଜ ରଶ୍ମିର 6 ହେଉଛି ପ୍ରାନ୍ତବିନ୍ଦୁ। ଏହି କୋଣର 6 ଚ ରଶ୍ମି ହେଉଛି ଗୋଟିଏ ବାହୁ ଏବଂ 6 ଜ ହେଉଛି ଅନ୍ୟ ଏକ ବାହୁ। ଏହାକୁ ଆମେ 6 ଚ 6 ଜ କୋଣରେ ସୂଚିତ କରିବା। ଅନ୍ୟ ଏକ ଉଦାହରଣ ଦେଖନ୍ତୁ, ଟ ଠ ଡ କୋଣ। ଠ ଟ ରଶ୍ମି ଏବଂ ଠ ଡ ଗୋଟିଏ ରଶ୍ମି। ଠ ଟ ରଶ୍ମିର ପ୍ରାନ୍ତବିନ୍ଦୁ ହେଉଛି ଠ ଏବଂ ଠ ଡ ରଶ୍ମିର ପ୍ରାନ୍ତବିନ୍ଦୁ ହେଉଛି ଠ। ଟ ଠ ରଶ୍ମି ଏବଂ ଠ ଟ ରଶ୍ମି ଏବଂ ଠ ଡ ରଶ୍ମିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଠ। ଏହା ହେଉଛି ଏକ କୋଣ। ଟ ଠ ରଶ୍ମି କୋଣର ଏକ ବାହୁ ଏବଂ ଠ ଡ ରଶ୍ମି କୋଣର ଅନ୍ୟ ଏକ ବାହୁ। ଏହାକୁ ଆମେ ଟ ଠ ଡ କୋଣ ହିସାବରେ ସୂଚିତ କରିବା।